ଏଠି ଗୋଟେ ଅଛି ବାରଘଇତାପୁରର ଏମଏଲଏ କ'ଣ ଏଟା ହଁ ବାରଘଇତାପୁରର ଏମଏଲଏ ତାଙ୍କ ଅଞ୍ଚଳରେ ବୁଲୁଥିବା କୁକୁରଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି ବେଗି ଆଉ ପ୍ଲାଜୋ। ପୁରୁଷଙ୍କ ପାଇଁ ବେଗି ଆଉ କ'ଣ ନାରୀଙ୍କ ପାଇଁ ପ୍ଲାଜୋ। କ'ଣ ଇଏ ସବୁ ଆଉ ହେବେନି। କି ବଳ ଗାଡ଼ି ଷ୍ଟାର୍ଟ ହେଇଯା। ଆଉ କ'ଣ ହେଇଛି ରେ? ତମର କ'ଣ ହଉଛି? ବାବୁ ମୁଁ ବନେଇ ଦେବି କି? ବାଲଟା ତମେ ଜାଣିଛ ବୋଲି ବନେଇବ। ବାବୁ ତୁ କାହା ପୁଅ କଲେ? ମୁଁ ତାରି ପୁଅ। ତୁ ଯାହା ପୁଅ ହ। ତୁ ଯେତେବେଳେ ଆଣ୍ଠଉଥିଲୁ ନା ସେତେବେଳେ କୁଳିକି ଧରି ମୁତୁଥିଲେ।